ଆମେ ମନା କରିବା ସତ ବି ଲୋକ ଆସିକି ଆମ ମୁହଁରେ ମୁତି ଦେବୁ କହିଲି ମ୍ୟାଡାମ ଆପଣ ଏଇ କଥା କହୁଛନ୍ତି ମୂର୍ତ୍ତି ଖୋଳି ପାରୁଛ ତମେ ଲୋକଙ୍କ ପାଇଁ ପାଇଖାନା ତିଆରି କରୁନ ଗୋଟେ କଥା ଶୁଣନ୍ତୁ ଟିକେ ଆପଣ ଶୁଣନ୍ତୁ ରିକ୍ୱେଷ୍ଟ କରୁଛୁ ଟିକେ ଶୁଣନ୍ତୁ ଆପଣ ଭାଇ ହିନ୍ଦୁ ସାର୍ ଶୁଣୁନାହାନ୍ତି ସାର୍ ଶୁଣନ୍ତୁ ତମେ ମୂର୍ତ୍ତି ଚୋର ଠିକ ଅଛି ଆମେ ମୂର୍ତ୍ତି ଆମେ ମୂର୍ତ୍ତି କାଲିଠୁ ଯେତେଟା ଗାଡି ଆକ୍ସିଡେଣ୍ଟ ହବ ପୁରୀରେ ସବୁ ତକ ଆସିକି ଦୁଆର ମୋର ଠିକ ଅଛି ଠିକ ଅଛି ଗଲା ଠିକ ଅଛି କାଲି 7ଟା ଗାଈ ମରିଥିଲା ଆମର ଠିକ ଅଛି ସାର୍ ଆମ କାମ ଏଇଟା ଦର୍ଶନ କରୁଛ ଲୋକଙ୍କୁ ଧମକେଇକି ପଇସା ଆଦାୟ କରୁଛ ଆପଣ ଦେଖିଥିଲେ ଆପଣ ଦେଖିଥିଲେ ଆପଣ ଦେଖିଥିଲେ ଠିକ ଅଛି ଠିକ ଠିକ ଅଛି କଣ ଥିଲା କହୁନାହାନ୍ତି ଠିକ ଅଛି ଠିକ ଅଛି ସାର୍ ଠିକ ଅଛି ବଢିଆ କଥା ବଢିଆ ଠିକ ଅଛି ଠିକ ଅଛି ସାର୍ ଠିକ ଅଛି ଦିନରେ ଆସିକି ମୂର୍ତ୍ତି ଚୋରି ହଁ ହଁ ସାର୍ ଠିକ ଅଛି ଆମେ ମୂର୍ତ୍ତି ଚୋର କିଛି ଅସୁବିଧା ନାହିଁ ସୁନା ଲାଗିଛି ନା 5 କିଲୋ ସୁନା ଲାଗିଛି ସେ କଥା ବନ୍ଦ କର ଏ ତ ସୁନା ନେଇ